ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କେଉଁମାନଙ୍କୁ ନମସ୍କାର କରିବା ଅନୁଚିତ? ଦେବ ପୂଜା କରୁଥିବା ବ୍ୟକ୍ତିଙ୍କୁ ନମସ୍କାର କରିବା ଅନୁଚିତ। ମନ୍ଦିର ମଧ୍ୟରେ ଥିବା ପୂଜକକୁ ନମସ୍କାର କରିବା ଅନୁଚିତ। ମନ୍ଦିର ଭିତରେ ଗୁରୁଜନମାନଙ୍କୁ ନମସ୍କାର କରିବା ନାହିଁ। ଝାଡ଼ା ଯାଇଥିବା ବା ଝାଡ଼ା ଫେରୁଥିବା ବ୍ୟକ୍ତିଙ୍କୁ ନମସ୍କାର କରିବା ଅନୁଚିତ। ବେଦ, ଗୀତା, ଚଣ୍ଡୀ, ଗାୟତ୍ରୀ ପାଠ କରୁଥିବା ସମୟରେ ନମସ୍କାର କରିବା ଅନୁଚିତ। ଭଜନ କରୁଥିବା ସମୟରେ ନମସ୍କାର କରିବା ଅନାବଶ୍ୟକ। ରୋଗ ଶଯ୍ୟାରେ ଗଡ଼ୁଥିବା ବ୍ୟକ୍ତିଙ୍କୁ ନମସ୍କାର କରିବ ନାହିଁ। ସ୍ନାନ କରୁଥିବା କିମ୍ବା ଜଳ ମଧ୍ୟରେ ଥାଇ ତର୍ପଣ କରୁଥିବା ବ୍ୟକ୍ତିଙ୍କୁ ନମସ୍କାର କରିବ ନାହିଁ। ପଦ୍ମପୁରାଣରେ ମତ ଅନୁସାରେ ଏହିସବୁ ସ୍ଥାନରେ ନମସ୍କାର କଲେ ଦେବତାମାନେ ଅଭିଶାପ ଦିଅନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁମାନଙ୍କୁ ନମସ୍କାର କରିବା ଅନୁଚିତ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଥ୍ୟାଙ୍କ ୟୁ। ବାଏ ବାଏ।